ଶ୍ରୋତାବନ୍ଧୁ, ନମସ୍କାର। ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଇତିଶ୍ରୀ। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତା ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ବର୍ଷା। ରଚନା କରିଛନ୍ତି ଆଶୁତୋଷ ମିଶ୍ର। ବର୍ଷା। ଦୁଇଟା ବାଦଲ ଧକ୍କା ହୋଇଗଲେ ମୋ ଛାତିରୁ ଛାତିଏ ଉଚ୍ଚରେ ଝରିଗଲା ଲହୁ, ଭିଜିଲା ଶୁଖିଲା ଚଟାଣ। କାହାର ମୃତ୍ୟୁରେ ପୁଣି ଜୀବନ ବଞ୍ଚିଲା, ସବୁଆଡ଼େ ସବୁଜ ଦିଶିଲା ଓ ଆଜି ଏତେ ଦିନ ପରେ ବର୍ଷା ଟିକେ ହେଲା। କେଜାଣି କେବେଠୁ ସାଇତିଛି ମୋ ମନରେ ଯାବତୀୟ ସ୍ମୃତିର କାଗଜ। ବର୍ଷା ହେଲେ ତିଆରିବି ଡଙ୍ଗା, ଭସାଇ ଦେବି ମୋ ନଜର ବାହାରକୁ। ମୁଁ ପୁଣି ହେବି ଟିକେ ଫାଙ୍କା। ହେଇ ତ ପଡ଼ିଲାଣି ଟୁପଟାପ ଗଛର ପତ୍ରମାନଙ୍କ ଉପରେ। ତାଙ୍କ ମୁହଁରୁ ବହି ଆସିବ ଦାଣ୍ଡକୁ। ଦାଣ୍ଡରେ ସ୍ରୋତଟିଏ ହବ। ସେହି ସ୍ରୋତରେ କାହାର କେତେ କ'ଣ ଭାସି ଯାଉଥିବ। ଟିକିଏ ମଉକା ଦେଖି ମୁଁ ସ୍ମୃତିରୁ ଖଣ୍ଡେ ବାହାର କରିବି, ଦୁଇ ପରସ୍ତ କରି ସମାନ ଭାଙ୍ଗିବି, ତ୍ରିଭୁଜାକାରରେ ଟିକିଏ ମୋଡ଼ିବି, ସବୁ ମାପି ଚୁପି ଡଙ୍ଗା ତିଆରିବି। କେହି ନ ଦେଖିଲା ବେଳେ ଚୁପ୍ କିନା ଯାଇ ଭସାଇ ଆସିବି। କ୍ଷେତର ଚାରିଆଡ଼େ କ୍ଷତ, ସବୁଆଡ଼େ ଦିଶେ ଏଡ଼େ ଏଡ଼େ ଆଁ। କେତେ ଆଉ ହାତରେ ସିଆଇବି ଗୋଟାକ ପୃଥିବୀ? ମାଟି କାମୁଡ଼ି ପଡ଼ିଛି ଯାହା। ଘମାଘୋଟ ବରଷି ଯାଆନ୍ତା ଦୁଇ ଘଡ଼ି କି ଆଉ ଟିକେ ଅଧିକା, ମୋ ଦେହରେ ମାଡ଼ିଯାଆନ୍ତା ବର୍ଷା ଛେଚା ଚିହ୍ନ। ସେହି ଚିହ୍ନମାନଙ୍କରୁ ମୋ ରକ୍ତ ମାଂସ ବାହାରି ଆସନ୍ତା। ନାଡ଼ି ସବୁ ସୂତା, ମୋ ହାଡ଼ ଗୋଟେ ଡାମ୍ଫଣ ହୋଇ ମାଟିକୁ ସିଅନ୍ତା। ଆଜି ତୁମେ ଥିଲେ ଆକଟ କରିଥାନ୍ତ ଏ ବର୍ଷାରେ ଭିଜିବାକୁ, ଅବା କହିଥାନ୍ତ, ଚାଲ ସାଙ୍ଗ ହୋଇ ଭିଜିବା। ଏ ବର୍ଷାଟା ଠିକ୍ ତୁମ ଭଳି କେବେ କେବେ ଖୁବ୍ ଭିଜାଏ, ଆଉ କେବେ କେଡ଼େ ଶୁଖିଲା କରି କାହିଁ ଚାଲିଯାଏ। ଅଭିମାନ ଭାଙ୍ଗି ତୁମେ ନିଶ୍ଚୟ ଫେରିବ। ମୋ ଶକ୍ତ ପଞ୍ଜରା ପାହାଡ଼ରେ ଆସି ଧକ୍କାଟିଏ ଦେବ। ମୁଁ ତରଳିବି, ତୁମେ ତରଳିବ, ଦେଖିବ କେତେ ବର୍ଷା ହେବ। ଧନ୍ୟବାଦ।